ହେଲେ ଗୋଟେ ପାଉଁଶ ତଳର ନିଆଁ ଏଇ ଦେଖନ୍ତୁ ଭାଇ, ଆମର ଅନୁଭବ ଭାଇ, ଏଇ ଆମର ଆଉ ଗୋଟେ ନେକ୍ସଟ ଫାଇଟିଂ ପାଇଁ ଆମେ ଆସିଛୁ। ହାଏ, ହ୍ୟାଲୋ, ନମସ୍କାର, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍ସ ଭିଡ଼ିଓ। ଆଜିର ଭିଡ଼ିଓଟା ଆପଣମାନେ ଦେଖିବାକୁ ଚାହୁଁଛନ୍ତି କ'ଣ ରାତି ସବୁ କେଟୋ ଫେଟୋ, ଆଜି କ'ଣ ସବୁ ଗ୍ୟାଦରିଂ ହେଉଛି, ଏସବୁ ବିଷୟରେ ଭାବୁଛନ୍ତି ନା? ନିଶ୍ଚୟ ଠିକ୍ ଭାବୁଛନ୍ତି, କାରଣ ଅନୁ ଭାଇଙ୍କର ଯେଉଁଟା ଅଛି ରାବଣ, ତାର ସବୁ ଟିଜର୍ ରିଲିଜ୍ ହେବ, ଆଉ ତା ପାଇଁ ଆମ ସବୁ ପୁରା ପିଲାଟା ରେଡ଼ିଟା ହେଇଗଲାଣି। ଆମର ଭିଲିଆନ୍ ବି ଆମେ ଗୋଟେ ବାହାରୁ ଆଣିଛୁ ନା, ଆମର ଆଖପାଖ ଭିଲିଆନ୍ ପାଇଲୁନି, ଭଲ ଲାଗିଲାନି। ଆମର ଦେଖ ବାହାରୁ ଗୋଟେ ଭିଲିଆନ୍ ଆସିଛନ୍ତି, ରାବଣ ଯେହେତୁ ଦମଦାର ମୁଭି ଅଛି ନା, ଦମଦାର ଭିଲିଆନ୍କୁ ଦେଖ ଟିକେ, ଚାଲନ୍ତୁ ରାବଣ ନିଶ୍ଚୟ ଆମେ ପୁରା ଆମେ ଆସୁଛୁ, ପୁରା ଦେଖନ୍ତୁ କୋଉ ଭଳିଆ ଘୋଘା କରିବା ପାଇଁ କୋଉ ଭଳିଆ ଜାଗାକୁ ଆସୁଛୁ, ବହୁତ ବଡ଼ ଆସୁଛୁ। ଆଜି ରାବଣ ଟିଜର୍ ରିଲିଜ୍ ହେବ, ଆଉ ଚଳନ୍ତୁ ଦେଖନ୍ତୁ, ଆମ ତ ପାଖରେ ସବୁ ପିଲା ଅଛନ୍ତି, ସବୁ ରଡ଼ାର ବଙ୍ଗନ ଯାହା ହେଇଛି ଆସିଯାଇଛି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ ହେଲା ପରେ ନିଶ୍ଚୟ ଆପଣ ଜଣାଇବୁ, ଚାଲ ପିଲାମାନେ ସବୁ ଗେଟ୍ ଅପ୍ ନେଇସାରନ୍ତୁ, ତାପରେ ଦେଖିବା। ଏଇ ଦେଖନ୍ତୁ ଭାଇ, ଆମର ଅନୁଭବ ଭାଇ, ଏଇ ଆମର ଆଉ ଗୋଟେ ନେକ୍ସଟ ଫାଇଟିଂ ପାଇଁ ଆମେ ଆସିଛୁ ଜାଗା ଉପରକୁ, ଲୋକେସନ, ସେ ଲୋକେସନ ହେଉଛି ଆମର ଏଇଟା, ଏଇଟା ହେଉଛି ଅରୁଣୀ। କେବଳ ତାଙ୍କୁ ଆଣିଛୁ ବାହାରୁ, ହାଇ ଫ୍ରେଣ୍ଡ୍ସ, ସମସ୍ତେ ଦେଖୁଥିବେ ଆମର ପୁରା ଟୋଟାଲ ସୁଟିଂ ଆଜି ପୁରା ସରିଗଲା, ସରିଗଲା ପରେ ପୁରା ଏକ୍ସେସ ବହୁତ ମେହନତ କରାଯାଇଛି, ଆଉ ଯାହା ଯେମିତି ହେଇଛି କାହିଁକି ମୁହଁର ଫେସ୍ ତ ଜାଣିପାରୁଥିବ, ଭେଲା ତ ପୁରା ଟିକେ ମାଡୋ ଭାଇଙ୍କର, ଏ ସେକେଣ୍ଡ ଫାଇଟିଂ ଗୁଡ଼ା ତ ଆଉ ରହିଛି, ଆଉ ମାଡ଼ରେ ଫାଇଟିଂ ଆଉ କିଛି ଦେବ ସେଥିରେ ଏଣ୍ଡ କରିଦେବ ସେଇ ମାଡ଼ରେ, ହଁ ସେ ଆଉ କିଛି ମାଡ଼ କରିଦେବ, ଚାଲନ୍ତୁ ସେ ବାଲି ଫାଲି ଯିବା, ଚାଲ ଆଉ କିଛି ସାଙ୍ଗମାନେ ଦେଖିବ ରାବଣ ପୁରା ଯୋଉ ଟିଜର ଆମେ ଯୋଉ ବନଉଛୁ, ତାପରେ ଅଗଲା ପାଖରେ ଆଉ ଖତରା ପାଖରେ ବନେଇଛୁ, ସମସ୍ତେ ଦେଖିପାରୁଥିବ କେମିତି, ତାର ବି କିଛି ସିନ୍ ଦେଇଦେବି, ଆଉ ୟୁଟ୍ୟୁବରେ ଆସିବ, ଏଇ ଯୋଉ ଚ୍ୟାନେଲ ପଡ଼ୁଛି ସେଇ ଚ୍ୟାନେଲ ଆସିବ, ଆଉ ସେମାନେ ଫଟାଫଟ ଭିଡ଼ିଓ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ଆଉ କମେଣ୍ଟ ସହ ମତାମତ ଜଣାନ୍ତୁ, ଦେଖନ୍ତୁ ପୁରା ଘୋଗା ହେଇଛି, ଏଇନା ଇନଷ୍ଟା ପାଇଁ ଚାଲିବ ଭିଡ଼ିଓ, ଇନଷ୍ଟା ପରେ ଫଟାଫଟ ଆମେ ଘରକୁ ଯିବୁ, ଘରକୁ ଗଲା ପରେ ଦେଖିବ କେମିତି କ'ଣ ଭିଡ଼ିଓ ହେଉଛି, ସବୁ କିଛି ଭିଡ଼ିଓର ମୁଁ ସର୍ଟ ଆଣ୍ଡ ସର୍ଟ ଦେଖେଇଦେବି, ଏବଂ ଆମେ କେଉଁଭଳିଆ ଜାଗାକୁ ଆସିଥିଲୁ, ଆଉ ଦୁଇ ତିନିଟା ଫାଇଟିଂ ଅଛି, ହଁ ସେଇଠି ଚାଲ, ସେଇଠି ଚାଲ, ତମେ ଏଇଟା ପଛ କରିବ, ଚାଲ ଚାଲ ପାଣିଟା ଛୋଟ ପଥର ପାଣି ରଖିଛୁ ତ, ଚାଲିଛ ରାବଣ ପାଇଁ ଆମର ଇଏ ଚାଲିଛି।
ଏଇଟା ଛାଡ଼ିବନି ସୁଟିଂ ଫୁଟିଂ ନହେଲେ ଗିହଣା ଦେବି ଛଡ଼ା ସୁଟିଂରେ ଛଡ଼ା ହବ ତାପରେ ଲାଷ୍ଟରେ ବ୍ଲଗ୍ରେ ଗୋଟେ ଆସିବନି ତମେ ଆଇଛ ଚେନ୍ନାଇରୁ ଆଇଛ ହଁ ଷ୍ଟାର୍ଟ ବସ୍ ନିଜର ଫାଇଦା ପାଇଁ ତମେ ମାନ ମତେ ଆଜି ନାୟକ ରୁଖ ନାୟକ ସହିତ ଚାରି ଜଣ ଭିଲିଆନ ନିଜର ଫାଇଦା ପାଇଁ ତମେ ମାନ ମତେ ଆଜି ନାୟକ ରୁଖ ନାୟକ ସହିତ ପଛୁପୁଡ଼ା ପଛୁପୁଡ଼ା